ବ୍ରେନ୍ ଷ୍ଟ୍ରୋକ୍ କ'ଣ, ବ୍ରେନ୍ ଷ୍ଟ୍ରୋକ୍ କେତେ ପ୍ରକାର, ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ କ'ଣ ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେବାର କାରଣ କ'ଣ ଏବଂ କ'ଣ କରିଲେ ଆମେ ବ୍ରେନ୍ ଷ୍ଟ୍ରୋକ୍ରୁ ଦୂରେଇ ରହିପାରିବା। ନମସ୍କାର viewers, welcome to Medigo YouTube channel. Number 1 point is brain stroke କ'ଣ? ଆମ ମସ୍ତିଷ୍କରେ ସୂକ୍ଷ୍ମ ରକ୍ତ ନଳୀ ଅଛି। ଯଦି କୌଣସି କାରଣରୁ ଏହା ଫାଟିଯାଏ ବା ବ୍ଲକ୍ ହୋଇଯାଏ ଏବଂ ସେହି ସ୍ଥାନକୁ ରକ୍ତ ପ୍ରବାହିତ ବ୍ୟାଘାତ ହୋଇଥାଏ, ସୂକ୍ଷ୍ମ କୋଶିକା ଗୁଡ଼ିକ ନଷ୍ଟ ହେବାକୁ ଲାଗିଥାନ୍ତି। ଏହାକୁ ମେଡ଼ିକାଲ ଲାଙ୍ଗୁଏଜରେ ବ୍ରେନ୍ ସେଲ୍ ଡ୍ୟାମେଜ୍ କୁହାଯାଏ। ବ୍ରେନ୍ ଷ୍ଟ୍ରୋକ୍ ଦୁଇ ପ୍ରକାର। ଫାର୍ଷ୍ଟ ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍ ଆଣ୍ଡ ସେକେଣ୍ଡ ହେଉଛି ଇଷ୍ଟେମିକ୍ ଷ୍ଟ୍ରୋକ୍। ହେମୋରେଜିକ୍ ଷ୍ଟ୍ରୋକ୍ରେ ବ୍ରେନ୍ରେ ଥିବା ସୂକ୍ଷ୍ମ ରକ୍ତ ନଳୀ ଫାଟିଯାଏ ଏବଂ ଇଷ୍ଟେମିକ୍ ଷ୍ଟ୍ରୋକ୍ରେ ସୂକ୍ଷ୍ମ ରକ୍ତ ନଳୀ ଭିତରେ ରକ୍ତ ଜମାଟ ବା କ୍ଲଟ୍ ହେଇଯାଏ, ଯାହାଦ୍ୱାରା ବ୍ରେନ୍ରେ କିଛି ଅଂଶକୁ ବ୍ଲଡ଼ ସର୍କୁଲେସନ୍ ହେଇପାରେ ନାହିଁ। ସିମ୍ପଟମ୍ ବା ଲକ୍ଷଣ: ରୋଗୀ ବାଉଳି ଚାଉଳି ହେବା, ଅଚେତ ହେଇଯିବା, ରୋଗୀ କାହାକୁ ଚିହ୍ନି ନ ପାରିବା, ବାତ ବା ଫିଟ୍ସ ମାରିବା, ମୁହଁ ବଙ୍କା ହେଇଯିବା, ଗୋଟେ ସାଇଡ୍ ହାତ ବା ଗୋଡ଼ ବା ଉଭୟ ହାତ ଗୋଡ଼ ପାରାଲିସିସ୍ ହେବା। ବ୍ରେନ୍ ଷ୍ଟ୍ରୋକ୍ ହେବାର କାରଣ କ'ଣ? ଫାର୍ଷ୍ଟ ହେଉଛି ଡିପ୍ରେସନ୍ ବା tension, high blood pressure, high cholesterol, high blood sugar ଏବଂ ହାର୍ଟ ଡିଜିଜ୍, ଏହିଗୁଡ଼ା ମୁଖ୍ୟ କାରଣ ଅଟେ। କ'ଣ କରିଲେ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ କମି ଯାଇଥାଏ? No smoking, no alcohol and tension free life, daily physical exercise, maintain body weight, maintain BP, cholesterol and blood sugar. ଯଦି ଏହି ଭିଡ଼ିଓରେ ଆପଣଙ୍କୁ କିଛି ଆଇଡ଼ିଆ ମିଳିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.